ହାଏ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲ୍ଡ ସ୍ପଟଲାଇଟ୍। ମୁଁ ଆଜି ଆପଣମାନଙ୍କୁ ଓଲିଉଡ଼୍ ନୁହେଁ, ବଲିଉଡ଼୍ ବିଷୟରେ କିଛି କହିବାକୁ ଯାଉଛି। ଆଜିକାଲି ବଲିଉଡ଼୍ ଇଣ୍ଡଷ୍ଟ୍ରିରେ କିସିଂ ସିନ୍ ଦେବା ବହୁତ କମନ୍ ହୋଇଗଲାଣି, କିନ୍ତୁ ଏବେ ବି ଏମିତି ହିରୋଇନ୍ ଅଛନ୍ତି ଯେ କି ଏହିଭଳି ସିନ୍ ଦେବା ପାଇଁ ଆପତ୍ତି କରନ୍ତି, ଓ ଆଉ କିଛି ହିରୋଇନ୍ ଅଛନ୍ତି ଯେ କି ଏହିଭଳି ସିନ୍ ଦେବା ପାଇଁ ସବୁବେଳେ ରେଡ଼ି ଥାଆନ୍ତି। ଏହି ହିରୋଇନ୍ ମାନଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହି ହିରୋଇନ୍ ମାନଙ୍କ ମଧ୍ୟରୁ ପ୍ରଥମ ନାମ ହେଲା ସନି ଲିଓନି। ସନି ଲିଓନି ବହୁତ ଲୋକପ୍ରିୟ ଅଭିନେତ୍ରୀ ଅଟନ୍ତି। ସେ ବଲିଉଡ଼ରେ ବହୁତ ମୁଭି ମଧ୍ୟ କରିଛନ୍ତି। ସେ କୌଣସି ମୁଭିରେ କିସ୍ ସିନ୍ ଦେବା ପାଇଁ କେବେ ଆପତ୍ତି କରନ୍ତି ନାହିଁ। ସେକେଣ୍ଡ ନମ୍ବରରେ ନାମ ଆସିବ ଅଭିନେତ୍ରୀ କଙ୍ଗନା ରନାୱତଙ୍କର। ସେ ନିଜ ଦମ୍ରେ ଫିଲ୍ମ ହିଟ୍ କରାଇଥିବା ହିରୋଇନ୍ମାନଙ୍କ ମଧ୍ୟରୁ ଜଣେ। ସେ ମଧ୍ୟ କେବେ କିସିଂ ସିନ୍ ଦେବା ପାଇଁ ମନା କରନ୍ତି ନାହିଁ। ଥାର୍ଡ ନମ୍ବରରେ ନାମ ଆସିବ ଜାହ୍ନବୀ କପୁରଙ୍କର। ସେ ଏବେ କିଛି ଦିନ ହେବ ବଲିଉଡ଼ରେ ଡେବ୍ୟୁ କରିଛନ୍ତି। ସେ ମଧ୍ୟ କିସ୍ ସିନ୍ ଦେବା ପାଇଁ ମନା କରନ୍ତି ନାହିଁ। ଫୋର୍ଥ ନମ୍ବରରେ ଆସିବେ ଆଲିଆ ଭଟ୍ଟ। ସେ ନିଜର ଫାଷ୍ଟ ଡେବ୍ୟୁ ଫିଲ୍ମରେ ହିଁ କିସିଂ ସିନ୍ ଦେଇଥିଲେ। ଓ ଫିଫ୍ଥ ନମ୍ବରରେ ନାମ ଆସିବ ଅନୁଷ୍କା ଶର୍ମାଙ୍କ। ସେ ବଲିଉଡ଼୍ ଇଣ୍ଡଷ୍ଟ୍ରିରେ ସବୁଠୁ ଷ୍ଟାଇଲିଷ୍ଟ ହିରୋଇନ୍ମାନଙ୍କ ମଧ୍ୟରୁ ଜଣେ। ସେ ମଧ୍ୟ କିସ୍ ସିନ୍ ଦେବା ପାଇଁ କେବେ ମନା କରନ୍ତି ନାହିଁ। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିଲେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଥ୍ୟାଙ୍କ ୟୁ।